ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ତିନୋଟି ବଡ଼ ଖବର। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଯାହାକି ମୋ ବସ୍ର ନାଁ ବଦଳିଲା, ଆଜିଠୁ ଲାଗୁ ହେବ ଜିଓର ନୂଆ ପ୍ଲାନ୍, ରଥଯାତ୍ରା ପାଇଁ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟେ ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ମୋ ବସ୍ର ନାଁ ବଦଳି ହୋଇଯାଇପାରେ ଆମ ବସ୍। ଯାତ୍ରା କରି ସମୀକ୍ଷା କଲେ ନଗର ଉନ୍ନୟନ ମନ୍ତ୍ରୀ। ଆବଶ୍ୟକ ପଡ଼ିଲେ ବସ୍ ସଂଖ୍ୟା ବଢ଼ିଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଆଗକୁ ପ୍ରଧାନମନ୍ତ୍ରୀ ଇ ବସ୍ ଯୋଜନାରେ ଓଡ଼ିଶାକୁ 400 ବସ୍ ଆଣିବାକୁ ଥିବାବେଳେ ଭୁବନେଶ୍ୱର, କଟକ ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏହି ବସ୍ ଚଳାଚଳ କରିବ। ଆଜି ସକାଳେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମାଷ୍ଟର କ୍ୟାଣ୍ଟିନ୍ଠାରୁ କଢ଼ାକଣ ପର୍ଯ୍ୟନ୍ତ ଯାତ୍ରା କରିବା ସହ ଯାତ୍ରୀମାନଙ୍କ ସହ ଆଲୋଚନା କରିବାକୁ ଦେଖିବାକୁ ମିଳିଥିଲା। ଖବର ନମ୍ବର 2, ରଥଯାତ୍ରା ପାଇଁ 2 ଦିନ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 7 ତାରିଖରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ରଥଯାତ୍ରା ପାଇଁ 2 ଦିନ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 7 ଓ 8 ତାରିଖ 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ଖବର ନମ୍ବର 3, ଆଜିଠୁ ଲାଗୁ ହେଲା ଜିଓର ନୂଆ ପ୍ଲାନ୍। ନୂତନ ଶୁଳ୍କ ଅନୁଯାୟୀ ଯାହାକି 155 ଟଙ୍କା ଦେବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ 198 ଟଙ୍କା ଦେବାକୁ ପଡ଼ିବ। ତା ସହିତ 2 ଜିବି ଡାଟା ମଧ୍ୟ ଉପଲବ୍ଧ ହେବ। 28 ଦିନର ବୈଧତା ସହିତ 209 ଟଙ୍କା ଯୋଜନା ଯେଉଁଟା ଥିଲା, ସେଇଟା ବଢ଼ି 249 ଟଙ୍କା ଦେବାକୁ ପଡ଼ିବ। ତା ସହିତ 1 ଜିବି ଡାଟା ମଧ୍ୟ ରହିବ। 399 ଟଙ୍କା ପ୍ଲାନ୍, ସେଇଟା ବଢ଼ିକି ହୋଇଛି 449 ଟଙ୍କା ଦେବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ 3 ଜିବି ଡାଟା ମଧ୍ୟ ରହିବ। ଅନ୍ୟପଟେ 2 ଜିବି କିମ୍ବା ତା'ଠାରୁ ଅଧିକ ଡାଟା ଥିବା ପ୍ଲାନ୍ରେ ଅସୀମିତ 5G data ଉପଲବ୍ଧ ହେବ। ରିଲାଏନ୍ସ ଜିଓ ପ୍ଲାନ୍ର ଶୁଳ୍କ ପାଇଁ ଉପରେ ସାରା ଦେଶର ଉପଭୋକ୍ତାଙ୍କ ନଜର ପଡ଼ୁଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଜିଓର ଏହି ପ୍ଲାନ୍ ଗୁଡ଼ିକ ବଢ଼ି ନିହାତି ଭଲ ହେଇଛି କି ନାହିଁ, ନିହାତି କମେଣ୍ଟରେ ମଧ୍ୟ ଜଣାଇବେ।